ସେ ମୋହନ ମୁରଲୀ ବଂଶୀ, ସେ ଯମୁନା କୂଳ, ସେ କଦମ୍ବ ମୂଳ, ସେ ସୁଦାମ ସୁବଳ ମଧୁମଙ୍ଗଳର ଧ୍ୱନି ସବୁ ତୁମକୁ ହୁଏତ ପ୍ରାଣର ପ୍ରାଣବାର୍ତ୍ତାକୁ ଭରି ଦେଉଛି। ପୁଣି ପଛରେ ମନେ ପଡ଼ିଯାଉଛି, ଘରେ ଛାଡ଼ିକରି ଆସିଛି କାହାକୁ? ନା ପତ୍ନୀ, ପ୍ରାଣପ୍ରିୟା ପତ୍ନୀ ପ୍ରେୟସୀକୁ ଛାଡ଼ିକରି ଆସିଛି। ଇଏ ସବୁର ଦ୍ୱନ୍ଦ୍ୱ ଭିତରେ ପୁଣି ଭକ୍ତଜନ ମାନସକୁ ଆନ୍ଦୋଳିତ କରିବା ପାଇଁ, ପତିତ ପାବନ ପାଇଁ ଯେଉଁ ଯାତ୍ରାରେ ବାହାରିଛ, ସେ ପତିତର ଉଦ୍ଧାର ପାଇଁ, ସକଳ ଜନମାନସକୁ ଶ୍ରେୟ ଦେବା ପାଇଁ ଟିକିଏ ଆଗକୁ ପୁଣି ଟିକିଏ ରହିଯିବାର ବିଧି। ଏଇ ବିଧି ଭିତରେ ମନେ ପଡ଼େ ପ୍ରଭୁ ସେଦିନର କଥା। ହୁଏତ ବିଲୁପ୍ତ ସେ ଇତିହାସ ବିସ୍ମୃତି ଗର୍ଭରେ ଯେଉଁ ପଞ୍ଚସଖା ଯୁଗର କଥା ଭାତୃପ୍ରତିମ ଅଗ୍ରଜଙ୍କ କଣ୍ଠରୁ ଆମେ ଶୁଣୁଥିଲେ, ସେ ପଞ୍ଚସଖା ଯୁଗରେ ଆସିଥିଲେ ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ବଳରାମ ଆଉ ଜଗନ୍ନାଥ। ସେ ଭିତରୁ ଏ ରଥଯାତ୍ରାର ପ୍ରସଙ୍ଗରେ ଅଙ୍ଗ ସଙ୍ଗ ଲାଭ କରିଥିବା ସେ ପଞ୍ଚସଖା ଯୁଗୀୟ ଭକ୍ତଙ୍କ ଭିତରୁ ବଳରାମ ଦାସ, ଭାବରେ ଭାବରେ ଭାବ ଡୋରିରେ ତୁମ ସାଙ୍ଗରେ ଏମିତି ବନ୍ଧା ହେଇଥିଲେ, ଯେତେବେଳେ ଯୁଆଡ଼େ ଡାକ ଯାଆନ୍ତି ଅଙ୍ଗ ସଙ୍ଗ ଲାଭ କରନ୍ତି। ଆଉ ସେଇ ଭାବରେ ଭାବରେ ସେ ବଳରାମ ଦାସ, ସେ ବଳରାମ ଦାସଙ୍କର ପ୍ରଥମ ଅୟମାରମ୍ଭ ଜୀବନ, ଏରବଙ୍ଗ ଗାଁରୁ ଆସିଥିବା ସେ ମଦମତ୍ତ ଯୁବକ, ସେଦିନ ହୁଏତ ଇଏ ଶ୍ରୀକ୍ଷେତ୍ର ଧାମରେ ନିଜର ପତନଶୀଳ ଗତିରେ ବେଶ୍ୟା ଗୃହରେ ରହିଥିଲା ବେଳେ, ଯେତେବେଳେ ସୂର୍ଯ୍ୟଙ୍କର ପ୍ରଭାତୀ କିରଣ ଇଏ ଧରାପୃଷ୍ଠକୁ ଚୁମ୍ବନ କଲା, ସେଇ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନି କର୍ଣ୍ଣରେ ପ୍ରବେଶ କଲା। ପଚାରିଦେଲେ ବଳିଆ ଦାସ, ଆଜି କ'ଣ, ଆଜି କ'ଣ, ଆଜି ଏ ଶ୍ରୀକ୍ଷେତ୍ର ଧାମ କାହିଁକି ଉଛୁଳି ପଡ଼ୁଛି? ହଠାତ୍ ଶ୍ରବଣ ଭିତରେ ଜାଗରିତ ହେଲା, ଆତ୍ମାର ସ୍ପନ୍ଦନ ଆନ୍ଦୋଳିତ କଲା, ଆଉ ସେଇ ଆନ୍ଦୋଳନ ଭିତରେ ଜାଣିପାରିଲେ ଆଜି ହେଉଛି ମୋ ପ୍ରଭୁର ଆଷାଢ଼ ଶୁକ୍ଳ ଦ୍ୱିତୀୟାର ତିଥି, ଆଉ ପ୍ରଭୁର ହେଉଛି ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଆଉ ଆଡ଼ପ ମଣ୍ଡପ ଯାତ୍ରା। ରଥାରୂଢ଼ ହେଇ ପ୍ରଭୁ ମୋର ଆଜି ଆଗକୁ ବଢ଼ିବେ, ସେ ରଥରେ ପ୍ରଭୁ ଦର୍ଶନର ଆଶା ଭରସା ବିଶ୍ୱାସକୁ ପାଥେୟ କରି ଦୌଡ଼ିଲେ ବଳରାମ ଦାସ। ଦୌଡ଼ି ଆସିଲା ବେଳେ ଚଢ଼ିଯାଉଛନ୍ତି ଚାରମାଳ ଉପରକୁ, ପଦପାତରେ ମଦମତ୍ତ ବଳରାମ ଆଗକୁ ଆଗକୁ ପାଦ ବଢ଼େଇଲା ବେଳେ, ହୁଏତ ଯେତେବେଳେ ପାଦ ଆଗକୁ ବଢ଼ୁଛି ସେତେବେଳେ ଶରୀରର ଥିବା ସେ ସିକ୍ତ ଦାଗ ଯାହାକୁ ଦୃଶ୍ୟମାନ ହେଲା ସେବକମାନଙ୍କ ପାଖରେ, ସେବକମାନଙ୍କ ପାଖରେ ସେ ଦାଗ ଯେତେବେଳେ ଦେଖିଦେଇଛନ୍ତି, ଦେଖିଲା ବେଳକୁ ଲୋକଟା ଦେଖାଯାଉଛି କେମିତି, ନା ସ୍ନାନ ସାରିନି, ପବିତ୍ରତାର ବାତାବରଣ ଭିତରେ ଆଗକୁ ବଢ଼ିନି, ଅଥଚ ଏ ପବିତ୍ରତମ ବ୍ରହ୍ମକୁ ସ୍ପର୍ଶ କରିବାର ଆବେଗ ନେଇ ଦୌଡ଼ି ଯାଉଛି। ହଠାତ୍ ଯେତେବେଳେ ପଣ୍ଡା ପଢ଼ିଆରୀ ସେବକମାନଙ୍କର ଏ ଦୃଶ୍ୟ ପଥାରୂଢ଼ ହେଲା, ପେଲି ଦେଇଥିଲେ ସେଦିନ ବଳରାମ ଦାସକୁ। ବଳରାମ ଦାସ ହୁଏତ ଚାରମାଳ ଦେଇ ଗଡ଼ି ଗଡ଼ି ପଡ଼ିଗଲା ବେଳେ ଦେହରୁ ଛିଣ୍ଡି ଯାଇଥିଲା, ଛିଣ୍ଡି ଯାଇଥିବା ଶରୀରରୁ ବହିଯାଉଥିଲା ରକ୍ତର ଧାର, ଆଉ ସେଇ ରକ୍ତଧାର ଅପମାନରେ ଜର୍ଜରିତ ପ୍ରାଣ ଇଏ ସବୁକୁ ନେଇ ଫେରିଗଲା ଭକ୍ତ ବଳିଆ ଦାସ। ପହଞ୍ଚିଲା କେଉଁଠି, ନା ବାଙ୍କି ମୁହାଣରେ। ବାଙ୍କି ମୁହାଣରେ ପହଞ୍ଚିଗଲା ବେଳେ ସେଦିନର ପ୍ରଥମ ବାଲୁକା ଶିଳ୍ପୀ, ଯେଉଁ ବାଲୁକା ଶିଳ୍ପକୁ ନେଇ ଆଜି ହୁଏତ ଏ ସମୁଦ୍ରର ବାଲୁକା ଶିଳ୍ପ ବିଶ୍ୱବନ୍ଦିତ ହେଇଛି, ବିଶ୍ୱରେ ଆଜି ଆମ ଓଡ଼ିଆ ଶିଳ୍ପୀ ନାଁ କରିଛି ବାଲୁକା ଶିଳ୍ପରେ, ସେଦିନର ସେ ପ୍ରଥମ ବାଲୁକା ଶିଳ୍ପୀ ବାଙ୍କି ମୁହାଣରେ ଗଢ଼ିଦେଲା ନନ୍ଦିଘୋଷ ରଥ, ଆଉ ସେଇ ରଥରେ ରଥାରୂଢ଼ ହେବା ପାଇଁ ଡାକିଲା, ସତରେ ଯଦି କାଳିଆ ତୁ ମୋ ପ୍ରାଣର ଠାକୁର, ଆଉ ମୁଁ ତୋର ସେଇ ଭକ୍ତ ବଳରାମ, ଆଉ ଯଦି ସତରେ ତୋ ସହିତ ମୋର ସଖ୍ୟ ଭାବ ଅଛି, ଯଦି ତୁ ନବଧା ଶକ୍ତି ନବଧା ଭକ୍ତି ଯାହା ସକାଳୁ ଆମେ ଆପଣମାନଙ୍କୁ ଶୁଣେଇ ଆସିଛୁ, ଶ୍ରବଣ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ, ସେଇ ଯେଉଁ ଭାବର ଆଦାନ ପ୍ରଦାନ ଭିତରେ ଯେଉଁ ନବଧା ଭକ୍ତିକୁ ଆମେ ଶ୍ରବଣ କରେଇଛୁ, ସେଇ ଶ୍ରବଣ ଭିତରେ ଯଦି ସେ ନବଧା ଭକ୍ତି ଯଦି ତୋରି ପାଖରେ ମୁଁ ପରଶି ଦେଇଛି ରେ କାଳିଆ, ସେଇ ନବଧା ଭକ୍ତିର ଭାବର ଉଚ୍ଚାଟ ଭିତରେ ତତେ ମୁଁ ଆଜି ଆହ୍ୱାନ କରୁଛି, ତୋ ଭକ୍ତ ବଳରାମ ଡାକୁଛି, ତୋ ସଖା ବଳରାମ ଡାକୁଛି, ସେଇ ଭାବରେ ଭାବରେ ଆସି ପହଞ୍ଚି ଯା ମୋ ବାଲି ରଥରେ, ବିରାଜମାନ କର ଏ ବାଲୁକା ଶିଳ୍ପୀର ବାଲୁକାମୟ ପ୍ରାଣ ଭିତରେ ତନୁ ଭରିଦେ, ଏ ଶୂନ୍ୟ ଭଦ୍ରମଣ୍ଡଳ ମୋର ପୂର୍ଣ୍ଣ ଭଦ୍ରମଣ୍ଡଳରେ ପ୍ରମାଣିତ ହଉ, ଯେଉଁ ସର୍ବୋତ ଭଦ୍ରମଣ୍ଡଳ ଉପରେ ହୁଏତ ବିରାଜମାନ କରିଛୁ, ରଥରେ ରଥାରୂଢ଼ ହେଇ ବସିଛୁ, ଯେଉଁଠି ତୋ ପାଇଁ ଆଲଟ ପଡ଼ିଛି, ଚାମର ପଡ଼ିଛି, ହୁଏତ ଚନ୍ଦନ ଜଳର ସିଞ୍ଚନ,
क्षत्रिय ब्राह्मण मानंकर मंत्र पाठ अमोघ अस्त्र रे आज विराजमान करिछु पतित पावन यात्रा पाई से यात्रा रे यात्री हेई था तू सेथिरे मोर तिले मात्र संदेह नाही अवकाश नाही किंतु भावर उच्चाट भितर डाकुछु मु तते एथि पाई तू आसिबु भक्तर भावना को उच्चाट करी बसिबु मो बाली रथरे ये होउछि बलिया दासर आदेश आउ निर्देश ये बलिया दासर आह्वान नुह भक्तिर प्रासंगिकता नुह हृदयर निवृत कोणर आह्वान नुह जगन्नाथ ये बलिया दासर आदेश आदेश आउ आदेश भक्त प्राण रे बंधा पड़गल से दिन तुम्हे प्रभु कहींकना यही कथ को तुम्हें प्रतिपादित करिछ तुम्हें भक्त प्रिय माधव बोली आउ से प्रियतार प्रतीकर स्वरूप चलीगल नंदीघोष छाड़ी पहुँचल कौटी ना भक्त बलराम दासर से बालीरथ भितर आउ बालीरथ भितर पशिगला बेले हुए तो एठी अंतसार शून्य ही देखा जाऊला मूर्ति सिना प्राण प्रतिमा पूजा पाला ब्रह्म पूजा पाला भक्त बलराम दासर बालीरथ भितर आउ स्तुति रे बलराम दास डाकुला हे शांताकार भुजग शयन पद्मनाभ सुरेश विश्वाधार गगन सदृश मेघवर्ण शुभांगं लक्ष्मी कांतं कमल नयन जोगिर्भीर ध्यान गम्यं आउ वंदे विष्णु भवभयहर सर्वलोकैकनाथं सर्वलोकैकनाथं एतिके डाकिदेला बेले बलिया दास पाखरे डाकिल बलिया अरे बलिया खाइबा को आसीछि मु खाद्य प्रिय दियो भोजन प्रिय दियो भोग लगा बलिया कहिला कोठु आनिबि भोग अरे जोठी तो पाई एत बड़ भोगर आयोजन होता से जगह छाड़ी कहीं आसिलु ना डाकिलु ना डाकरारे आसीचु ना हाँ ना जहाँ अच्छी से समर्पी देवी आउ से भावनार उचाट भितर बसि रही आउ से दिन बड़दाण्ड में अटकी गला तुम से नंदी घोष रथ पारे से दिन तुम से चतुर घोड़ा पारे से दिन रथ को बाहि नापाई दारुक रश्मि समाधिस्थ हो बसी रही दारुक जातिर मौनमणि नवकोटि कर्णाट कलवर्गेश्वर उत्कल प्राणाधीश्वर आसिकी हाथ जोड़िले प्रभु प्रभु तुमरी चरणार बिंद तले भक्तिर भाव नैवेद्य को ढाली डाकुचि प्रभु दया कर दया कर हे गोपालक कृपा जल निधि सिंधु कन्यापति कंसांतक गजेन्द्र करुणा परिणीस रामानुज कुंडरी काक्ष हे जगत्रय गुरु मांग नंग पालय अंग त्वंग बिना हे देव न जानामी तब योग्य पूजा अदिय दिन तब कृपा परिवांछनीय नौमी तुमा गृह चरण कमले भक्ति कुसुमांजलि भक्ति कुसुमांजलि हे प्रभु हे जातिर मौड़मणि आपण सेव्य मोर सेवक मु आपणकर ये जातिर बड़दाण्ड भितर मु निउछाळी होउछि प्रभु आखिर लोतक पदधौत करते बड़ जनसमुद्र निंदा करुची कौटी त्रुटि रहिला कौटी त्रुटि रहिला जातिर मौड़मणि भाव में मुण हाथ टेकुनि प्रभु आपणकर सेवक भाव में हाथ टेकुची हुए तो मोर कृतकर्म पर मु धर्मधन संचिनी कि प्रभु से अधर्मतार वातावरण भितर तुम्हें अटकी गल अटकी गला तुम से नंदीघोष रथ भावर भावांतर भितर से दिन गजपति बाष्परुद्ध कंठ आउ आखिरु गड़ुची धार धार लोतकर धारा से धारा को श्रवण करने स्वप्नादेश कल तुम्हें स्वप्न सुंदर चूड़ामणि बतईदेल मु नाही रथरे नंदीघोष रथ अंतसार शून्य से सर्वोत्त भद्रमंडल उपरे विराजमान करिनी मु त्रैलोक्य ब्रह्मांड पति नारायण